ଆପଣମାନେ ସମସ୍ତେ ଜାଣିଥିବେ, ଆଜି ପୁରୀରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ବୋଲେରୋ ଗାଡ଼ିଟିଏ ଆଣିକି ଗୋଟେ ଛୋଟ 5 ବର୍ଷର ଛୁଆକୁ ବାଡ଼େଇକି ତାର ଆଜି ଜୀବନ ପଳେଇଛି। ନୂଆ ବର୍ଷରେ କିଛି ଆମେ ନୂଆ ଆଶା କରିକି ଭଗବାନଙ୍କୁ ଦର୍ଶନ କରିଥାଉ। କିନ୍ତୁ ମୋର ଗୋଟିଏ କୋଶ୍ଚିନ୍ ରହିବ, ଗୋଟିଏ ପ୍ରଶ୍ନ ରହିବ ଆମର ସରକାରଙ୍କୁ। ପୁରୀରେ କି ବହୁତ ଟୁରିଷ୍ଟ ଆସୁଛନ୍ତି, ତେଣୁକରି ତା ପାଇଁ ସ୍ପେଶିଆଲ ରୁଲ୍ସ ରେଗୁଲେସନ୍ ହେଇଥିଲା, ଯେଉଁଟାକି 31 ଡିସେମ୍ବର ଆଉ ଜାନୁଆରୀ 1 ପାଇଁ 70 ପ୍ଲାଟୁନ୍ ଫୋର୍ସ ପୁରୀ ପାଇଁ ଥିଲେ। ମୋ କହିବାର କଥା ଆଜି ହେଉଛି, ମୁଁ କହିବାକୁ ଚାହିଁବି, ଆଜି 2 ତାରିଖ, 70 ପ୍ଲାଟୁନ୍ ଫୋର୍ସ ଯେଉଁ ଥିଲେ, ସେ କ'ଣ ଆଜି 2 ତାରିଖ ସକାଳୁ କୁଆଡ଼େ ପଳେଇଲେ? ଆଜି ଗୋଟେ ଛୋଟ ନିରୀହ ଛୁଆର ଜୀବନ ଗଲା ପରେ ଦେଖନ୍ତୁ ପୋଲିସ ସଜାଗ ହେଇଛି। କାହିଁକି ଆଉ 10-12 ଦିନ କ'ଣ ରହିଯାଇଥିଲେ ହେଇନଥାନ୍ତା ନା? ତା ପାଇଁ କିଛି ସ୍ପେଶିଆଲ ରୁଲ୍ସ ରେଗୁଲେସନ୍ ନଥିଲା? ଦେଖିପାରୁଥିବେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, କେତେ ଲୋକ ସେ ଛୁଆ ପାଇଁ ଆସିକି ଏଠି ଆମର ଧାରଣା ଦେଇଛନ୍ତି। ମୁଁ କହିବାକୁ ଚାହିଁବି, ଛୋଟ ଛୁଆଟିର ଅମର ଆତ୍ମାକୁ ସଦ୍ଗତି ମିଳୁ, ମହାପ୍ରଭୁ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ତା ଛଡ଼ା ପୁରୀ ଟ୍ରାଫିକ୍ ପୋଲିସ ଏବଂ ପୁରୀ ପ୍ରଶାସନ ଟିକେ ସଜାଗ ହଉ। ଜୟ ଜଗନ୍ନାଥ।